ସେଦିନ ବାଙ୍ଗାଲୋର ଯିବା ପାଇଁ ଏକୁଟିଆ ରେଲୱେ ଷ୍ଟେସନକୁ ଚାଲିଗଲି। ରାତି 9:30 ହେଇଯିବ। ସକାଳୁ ସକାଳୁ ପହଞ୍ଚିଯିବି ଆଉ ଡ୍ୟୁଟି କରିବି ବୋଲି ମନରେ ସ୍ଥିର କରି ଟ୍ରେନକୁ ଅପେକ୍ଷା କରି ଷ୍ଟେସନରେ ବସି ପଡ଼ିଲି। ଟ୍ରେନକୁ ଅପେକ୍ଷା କରି କରି ରାତି 12ଟା ହେଇଗଲା। ତଥାପି ଟ୍ରେନ ଆସିଲା ନାହିଁ। ମୁଁ ଯେଉଁ ପ୍ଲାଟଫର୍ମରେ ବସିଥିଲି ସେଇ ପ୍ଲାଟଫର୍ମରେ ବହୁତ କମ୍ ଲୋକ ବସିଥିଲେ। ଆଖିକୁ ଭାରି ନିଦ ଲାଗୁଥାଏ। ଆଉ ହଠାତ୍ ରେଲୱେ କ୍ରସିଂ ସେପଟୁ ଗୋଟିଏ ଶବ୍ଦ ଶୁଭିଲା। ଆଉ କିଏ ଡାକିଲା ଭଳି ଲାଗିଲା ମୋତେ। ଥରେ ନୁହେଁ 2 ଥର ମଧ୍ୟ ସେ ଡାକିଲା। ମୋ ନିଦ ଭାଙ୍ଗିଗଲା। ହଠାତ୍ ମୁଁ ଉଠି ପଡ଼ିଲି। ମୁଁ ସେଇ ରେଲୱେ ଟ୍ରାକ୍ କ୍ରସ୍ କରି ସେପଟକୁ ଚାଲିଗଲି। ଆରେ ଭାଇ, କିଏ ଡାକିଲ ଏଠି? କୁଆଡ଼େ ଗଲ? ଏତେ ଜୋର କାହିଁ ପାଟି କରି ଡାକୁଥିଲ? କ'ଣ ଦରକାର ଥିଲା କି ତୁମର? କିଏ ଏଠି ଅଛ? ଆରେ ଭାଇ, କିଏ ଅଛି କୁହ? ସେଇ ଅନ୍ଧାର ଭିତରୁ ଜଣେ ଧଳା ଡ୍ରେସ୍ ପିନ୍ଧି ମୋ ପାଖରେ ଆସି ଛିଡ଼ା ହେଇ ପଡ଼ିଲେ। ହଁ ଭାଇ, ମୁଁ ତୁମକୁ ଡାକୁଥିଲି। ମୋର ଗୋଟେ କଥା ରଖିଥାନ୍ତ। ହଁ ଭାଇ କୁହ, ଏତେ ରାତିରେ କାହିଁକି ଡାକୁଥିଲ? କ'ଣ କାମ ଅଛି କୁହ ତ? ଭାଇ, ମୋ ପାଇଁ ଗୋଟେ ଚାହା କପ୍ ଟାଣି ଦେଇପାରିବ? ଏତିକି ଟିକିଏ ସାହାଯ୍ୟ କର। ଲୋକଟିକୁ ଚାହା ଦେଇ ତା ଆଶା ମୁଁ ପୂରଣ କରିଦେଲି। ଲୋକଟି ଚାହା ପିଇ ସାରିଲା ପରେ ତାର କରୁଣା ଦୁଃଖ କାହାଣୀ ମୋତେ ସେ ଜଣେଇଲା। ଆଜିକୁ 5 ବର୍ଷ ତଳେ କପ୍ ଚାହାଟିଏ ପିଇବା ପାଇଁ ରେଲୱେ ଷ୍ଟେସନରେ ଓହ୍ଲେଇ ସେପଟ ପ୍ଲାଟଫର୍ମକୁ ଗଲା ପରେ ଟ୍ରେନରେ ଫାଟକରେ ମୋ ଗୋଡ଼ ପଶି ଯାଇଥିଲା। ଚାହା ଟିକିଏ ପିଇବା ପାଇଁ ଟ୍ରେନ ଚକାରେ ମୋ ଜୀବନଟି ଚାଲି ଯାଇଥିଲା। ଆଉ ସେଇ ଦିନଠୁ ଚାହା ଟିକିଏ ପିଇବା ପାଇଁ ଭାରି ବିକଳ ହୁଏ ମନଟି। ଯେତେ ଜଣକୁ ଡାକିଛି ଅନ୍ଧାର ଭିତରକୁ, କେହି ଶୁଣନ୍ତି ନାହିଁ। ଆଜି ତମେ ଭଗବାନ ରୂପ ହେଇ ମୋତେ ଚାହା ଟିକେ ଦେଇ ମୋ ଆତ୍ମାକୁ ଶାନ୍ତି କରିଦେଲ। ହଁ ଭାଇ ଭଉଣୀ, ଆଜି ବି ଏମିତି କିଛି ଆତ୍ମା ଅଛି ଯାହା ତାଙ୍କ ଅଭିଳାଷ ପୂରଣ ହେଇନାହିଁ।